ୟୁରୋପ ମହାଦେଶର ଉତ୍ତରରେ ରହିଛି ଏହି ଶାନ୍ତିପ୍ରିୟ ଦେଶ ନରୱେ। ଏ ହେଉଛି ନରୱେର ନ୍ୟାସନାଲ୍ ଫ୍ଲାଗ। ଏହି ଦେଶର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ୍ ମନୋରମ। ସମ୍ପୂର୍ଣ୍ଣ ୟୁରୋପ ମହାଦେଶରେ ନରୱେର ସ୍ଥାନ କ୍ଷେତ୍ରଫଳ ଦୃଷ୍ଟିରୁ ଯଦି ଦେଖାଯାଏ, ତେବେ ଷଷ୍ଠ। ଏହି ଦେଶର ପ୍ରାୟ 37% ଅଞ୍ଚଳ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଥିବା ବେଳେ ଅଧିକାଂଶ ପାହାଡ଼ ଓ ପର୍ବତମାନ ବରଫ ଦ୍ୱାରା ଢାଙ୍କି ହୋଇ ରହିଥାଏ। ନରୱେରେ ଜୋଷ୍ଟାଲସ୍ପ୍ରିନ୍ ନାମକ ଏକ ବଡ଼ ଗ୍ଲାସିୟର ବା ବରଫାବୃତ ନଦୀଟିଏ ରହିଛି। ନରୱେରେ ଅନେକ ଗୁଡ଼ିଏ ଫିୟର୍ଡସ୍ ବା ଦୁଇ ପାହାଡ଼ର ମଝିରେ ଥିବା ସମୁଦ୍ର ଦେଖିବାକୁ ମିଳେ। ଏହି ଫିୟର୍ଡସ୍ମାନଙ୍କ ମଧ୍ୟରେ ଗିରାଞ୍ଜର ଫିୟର୍ଡ ଓ ବିଶ୍ୱର ସବୁଠୁ ଗଭୀରତମ ସୋଗ୍ନେ ଫିୟର୍ଡ ଅନ୍ୟତମ। ଏହି ଦେଶର ସବୁଠୁ ବଡ଼ ୱାଟରଫଲ୍ଟିର ନାମ ହେଉଛି ଭିନୁଫୋଜେନ୍ ୱାଟରଫଲ୍। ଏହାଛଡ଼ା ନରୱେରେ seven sisters waterfall, Lofoten island, Pulpit rock ଭଳି ଅନେକ ସୁନ୍ଦର ସ୍ଥାନ ଦେଖିବାକୁ ମିଳିଥାଏ। ପର୍ଯ୍ୟଟକଙ୍କ ମତରେ ଏହି ଦେଶ ହେଉଛି ଆର୍ଥସ୍ ପାରାଡାଇଜ୍ ବା ପୃଥିବୀର ସ୍ୱର୍ଗ। ଏଥିପାଇଁ ପ୍ରତିବର୍ଷ ପୃଥିବୀର କୋଣ ଅନୁକୋଣରୁ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ନରୱେ ସ୍କାଣ୍ଡିନାଭିଆନ୍ ଉପଦ୍ୱୀପରେ ଅବସ୍ଥିତ। ଏଥିପାଇଁ ନରୱେକୁ ସ୍କାଣ୍ଡିନାଭିଆନ୍ ଦେଶ ଭାବରେ ଜଣାଯାଏ। 1905 ମସିହାରେ ନରୱେ ସ୍ୱିଡେନଠାରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ଦେଶର ମାନ୍ୟତା ପାଇଲା। ନରୱେର ରାଜଧାନୀ ହେଉଛି ଓସ୍ଲୋ। ଏହା ନରୱେର ସବୁଠୁ ବଡ଼ ସହର। ଏହି ଦେଶର ଭାଷା ନରୱେଜିଆନ୍ ଓ ସାମି ହୋଇଥିବା ବେଳେ ଏଠାରେ ପ୍ରଚଳନ ମୁଦ୍ରାକୁ ନରୱେଜିଆନ୍ କ୍ରୋନ୍ କୁହାଯାଏ। ନରୱେରେ ପ୍ରାୟ 70% ଲୋକ ଖ୍ରୀଷ୍ଟିଆନ ଧର୍ମକୁ ମାନିଥାନ୍ତି। ଏଠାରେ ଅନ୍ୟ ଧର୍ମର ଲୋକମାନେ ମାତ୍ର 5%ରେ ସୀମିତ ଥିବାବେଳେ ପାଖାପାଖି 25% ଲୋକ କୌଣସି ଧର୍ମକୁ ମାନିନଥାନ୍ତି କି ଭଗବାନଙ୍କୁ ବିଶ୍ୱାସ କରିନଥାନ୍ତି। ନରୱେରେ କୌଣସି ଅଫିସିଆଲ ଧର୍ମ ନାହିଁ। ନରୱେର ଜନସଂଖ୍ୟା ପ୍ରାୟ 54 ଲକ୍ଷ। ଗ୍ଲୋବାଲ ପିସ୍ ଇଣ୍ଡେକ୍ସର ରିପୋର୍ଟ ହେଉ ଅଥବା ଗ୍ଲୋବାଲ ହାପିନେସ୍ ଇଣ୍ଡେକ୍ସର ରିପୋର୍ଟ, ଏହିସବୁ ରିପୋର୍ଟକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ନରୱେର ଲୋକମାନେ ଖୁବ୍ ଶାନ୍ତି ଓ ଖୁସିରେ ନିଜ ଜୀବନକୁ ଅତିବାହିତ କରିଥାନ୍ତି। ନରୱେରେ ପର୍ଯ୍ୟାପ୍ତ ପରିମାଣର ଖଣିଜ ସମ୍ପଦ ରହିଛି। ଏହି ଦେଶର ମୁଖ୍ୟ ଇନକମ୍ ବିଶେଷ କରି ପ୍ରାକୃତିକ ଗ୍ୟାସ୍, ତୈଳ ଓ ଖଣିଜ ପଦାର୍ଥରୁ ହୋଇଥାଏ। ଏଥିପାଇଁ ୟୁରୋପ ମହାଦେଶର ଧନୀ ଦେଶ ତାଲିକାରେ ନରୱେର ସ୍ଥାନ ଦ୍ୱିତୀୟ। 2014ରେ ନରୱେକୁ ସମୃଦ୍ଧିଶୀଳ ରାଷ୍ଟ୍ର ରୂପେ ବିଶ୍ୱରେ ପ୍ରଥମ ସ୍ଥାନର ମାନ୍ୟତା ମିଳିଥିଲା। ନରୱେରେ ପ୍ରଚୁର ପରିମାଣର ତୈଳ ଉତ୍ପାଦନ ହେଲେ ସୁଦ୍ଧା ଏଠାରେ ପେଟ୍ରୋଲ, ଡିଜେଲ ଭଳି ଇନ୍ଧନର ମୂଲ୍ୟ ଅଧିକ। ଏହାର ମୁଖ୍ୟ କାରଣ ହେଲା, ନରୱେ ସରକାରଙ୍କ କହିବା ଅନୁସାରେ ଲୋକମାନେ ନିଜ ନିଜର ଯାନବାହନକୁ ନ ବ୍ୟବହାର କରି ପବ୍ଲିକ ଟ୍ରାନ୍ସପୋର୍ଟକୁ ଅଧିକ ବ୍ୟବହାର କରନ୍ତୁ, ଯାହାଫଳରେ ପରିବେଶକୁ ପ୍ରଦୂଷଣରୁ ରୋକାଯାଇପାରିବ। ନରୱେ ପରିବେଶ ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। 2008ରେ ନରୱେ ବ୍ରାଜିଲକୁ 1 ବିଲିୟନ ଡଲାର, ଅର୍ଥାତ୍ ଆଜିର ଭାରତୀୟ ମୁଦ୍ରାରେ ପ୍ରାୟ 7500 କୋଟି ଟଙ୍କା ଆମାଜନ ଜଙ୍ଗଲ ସୁରକ୍ଷା ପାଇଁ ଦେଇଥିଲା। ନରୱେରେ ବର୍ତ୍ତମାନ ମୋନାର୍କି ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ବା ରାଜତନ୍ତ୍ର ସରକାର ଚାଲୁଅଛି। ଏଠାକାର ରାଜା ହେଉଛନ୍ତି ହେରାଲ୍ଡ ପଞ୍ଚମ। ଏହି ସରକାରୀ ବ୍ୟବସ୍ଥାରେ ବର୍ତ୍ତମାନ ଜଣେ ମହିଳା ପ୍ରଧାନମନ୍ତ୍ରୀ ମଧ୍ୟ ଅଛନ୍ତି, ଯାହାଙ୍କ ନାମ ହେଉଛି ଏର୍ନା ସୋଲବର୍ଗ। ରାଜଧାନୀ ଓସ୍ଲୋ ବ୍ୟତୀତ ନରୱେରେ ଅନେକ ଗୁଡ଼ିଏ ସୁନ୍ଦର ସହର ରହିଛି। ଏମାନଙ୍କ ମଧ୍ୟରେ ବର୍ଗେନ୍, ଆଲେସଣ୍ଡ, ଟ୍ରମ୍ସୋ ଓ ଷ୍ଟାଭେଞ୍ଜର ପ୍ରମୁଖ। ନରୱେ ବିଷୟରେ ଅନେକ ରୋଚକ କଥା ଶୁଣିବାକୁ ମିଳିଥାଏ। ସେହିସବୁ ରୋଚକ କଥା ଉପରେ ଚାଲନ୍ତୁ ନଜର ପକାଇବା। ନରୱେର ବର୍ଗେନ୍ ସହରରେ ବର୍ଷକ ମଧ୍ୟରେ ପାଖାପାଖି 300 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିଥାଏ। ଏଥିପାଇଁ ବର୍ଗେନ୍ ସହରକୁ ସିଟି ଅଫ୍ ରେନ୍ ନାମରେ ଜଣାଯାଏ। ରାତି ହେବା ମାତ୍ରେ ଟ୍ରମ୍ସୋ ସହରର ଆକାଶରେ ଝଲସି ଉଠେ ଧ୍ରୁବୀୟ ଜ୍ୟୋତି। ଏହି ଆଲୋକକୁ ନର୍ଦର୍ନ ଲାଇଟ୍ ବା ଅରୋରା ବୋରିଆଲିସ୍ କୁହାଯାଏ। ନରୱେର ଉତ୍ତର ଭାଗରେ ଥିବା କିଛି ଅଂଶରେ ସୂର୍ଯ୍ୟ ଆଦୌ ଅସ୍ତ ହୁଏ ନାହିଁ। ବିଶେଷ କରି ସ୍ଭାଲବାର୍ଡ ନାମକ ଏକ ଦ୍ୱୀପରେ ସବୁଠାରୁ ଅଧିକ 124 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୋଇନଥାଏ। ହାମରଫେଷ୍ଟ ନାମକ ଏକ ଟାଉନରେ ମଧ୍ୟ 72 ଦିନ ଯାଏ ଏହି ବିରଳ ଦୃଶ୍ୟ ଦେଖିବାକୁ ମିଳିଥାଏ। ଏଥିପାଇଁ ନରୱେକୁ ଲ୍ୟାଣ୍ଡ ଅଫ୍ ମିଡନାଇଟ୍ ସନ୍ ବୋଲି କୁହାଯାଇଥାଏ। ସ୍ଭାଲବାର୍ଡ ଦ୍ୱୀପ ବିଷୟରେ କିଛି ରୋଚକ କଥା ଶୁଣିବାକୁ ମିଳେ। ଏହି ଦ୍ୱୀପକୁ ଭିଜିଟ୍ କଲେ ପୋଷା ବିଲେଇ ନେଇ ଯିବା ମନା। ଏହି ଦ୍ୱୀପରେ ଅନେକ ଗୁଡ଼ିଏ ବିରଳ ପ୍ରଜାତିର ଆର୍କଟିକ୍ ପକ୍ଷୀ ରହୁଛନ୍ତି। ଏହି ପକ୍ଷୀମାନଙ୍କର ସୁରକ୍ଷା ପାଇଁ ଏପରି ପଦକ୍ଷେପ ନେଇଛନ୍ତି ନରୱେ ସରକାର। ଶୀତଳ ତାପମାତ୍ରା ଯୋଗୁଁ ଶବଗୁଡ଼ିକ ନଷ୍ଟ ହେଉନଥିବାରୁ 1950 ମସିହା ପରଠାରୁ ସ୍ଭାଲବାର୍ଡ ଦ୍ୱୀପରେ ମୃତ୍ୟୁବରଣ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ନରୱେ ସରକାର ନିଜ ଦେଶର ନାଗରିକଙ୍କୁ ସ୍କୁଲଠାରୁ ଆରମ୍ଭ କରି ପବ୍ଲିକ୍ ୟୁନିଭର୍ସିଟି ପର୍ଯ୍ୟନ୍ତ ସମସ୍ତ ଶିକ୍ଷା ମାଗଣାରେ ପ୍ରଦାନ କରିଥାନ୍ତି। ଏଥିପାଇଁ ନରୱେରେ ସାକ୍ଷରତା ହାର 100%। ଏହି ଦେଶରେ ବୌଭେଟ୍ ନାମକ ଏକ ଆଇଲ୍ୟାଣ୍ଡ ଅଛି, ଯାହା ପୃଥିବୀର ନିର୍ଜନ ସ୍ଥାନ ରୂପେ ଜଣାଯାଏ। ସି ଫୁଡ୍ ସପ୍ଲାଇ କ୍ଷେତ୍ରରେ ଏହି ଦେଶ ପୁରା ବିଶ୍ୱରେ ଦ୍ୱିତୀୟ। ଆଟଲାଣ୍ଟିକ୍ ସାଲମନ୍ ମାଛ ଉତ୍ପାଦନରେ ନରୱେ ବିଶ୍ୱ ପ୍ରସିଦ୍ଧ। ଆମ ଦେଶର ଟିଭି ବିଜ୍ଞାପନରେ ଅନେକ ଛୋଟ ପିଲାଙ୍କୁ ଦେଖିବାକୁ ମିଳିଥାଏ। ହେଲେ ନରୱେରେ 12 ବର୍ଷ ବୟସରୁ କମ୍ ବୟସର ପିଲାମାନେ ଟିଭି ବିଜ୍ଞାପନରେ କାମ କରିବା ଆଇନ ବିରୁଦ୍ଧ ଅଟେ। ନିଜ ଦେଶକୁ ଡିଜିଟାଲ କ୍ଷେତ୍ରରେ ସମ୍ପୂର୍ଣ୍ଣ ଯୋଡ଼ିବା ପାଇଁ ନରୱେ ସରକାର ବିଶ୍ୱର ପ୍ରଥମ ଦେଶ ଭାବେ 2017ରେ ଏଫ୍ଏମ୍ ରେଡ଼ିଓକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଦେଇଥିଲେ। ନରୱେରେ କୁକୁରମାନଙ୍କୁ ବାନ୍ଧି ରଖିବା ମଧ୍ୟ ଆଇନ ବିରୁଦ୍ଧ ଅଟେ, କିନ୍ତୁ ବିଶେଷ ପରିସ୍ଥିତିରେ ବନ୍ଧାଯାଇପାରେ। ନରୱେରେ ଲୋକମାନେ ନିଜର ଇନକମ୍କୁ ଲୁଚାଇ ପାରିବେନି। ଏଠାକାର ଟ୍ୟାକ୍ସ ଡିପାର୍ଟମେଣ୍ଟ ପ୍ରତ୍ୟେକ ନରୱେ ନାଗରିକଙ୍କର ଇନକମ୍ ଡିଟେଲ୍ସକୁ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ ମାଧ୍ୟମରେ ସାର୍ବଜନୀନ କରିଦେଇଥାଏ। ଏଥିପାଇଁ ଏଠାରେ ଦୁର୍ନୀତି ଅଧିକ ହୋଇନଥାଏ। 2008ରେ ସ୍କଟଲ୍ୟାଣ୍ଡର ଏଡିନବର୍ଗ ଚିଡ଼ିଆଖାନାରେ ଥିବା ଗୋଟିଏ ପେଙ୍ଗୁଇନ୍କୁ ବିଶ୍ୱ ଇତିହାସରେ ପ୍ରଥମ ଥର ସେନାଧ୍ୟକ୍ଷ ଭାବରେ ପଦୋନ୍ନତି ମିଳିଥିଲା ଏବଂ ନରୱେଜିଆନ୍ କିଙ୍ଗସ୍ ଗାର୍ଡ ତରଫରୁ ଗାର୍ଡ ଅଫ୍ ଅନର୍ ଦିଆଯାଇଥିଲା। ପେଙ୍ଗୁଇନ୍ଟିର ନାମ ଥିଲା ସାର୍ ନିଲ୍ସ ଓଲାଫ୍। ପେଙ୍ଗୁଇନ୍ର ଚାଲିବା ଠାଣି କୌଣସି ସେନା ମୁଖ୍ୟଙ୍କ ଠାରୁ କମ୍ ନଥିଲା। ନୋବେଲ ଶାନ୍ତି ପୁରସ୍କାର ନରୱେର ପାର୍ଲାମେଣ୍ଟ ଦ୍ୱାରା ନିଯୁକ୍ତି ପାଇଥିବା 5 ଜଣିଆ କମିଟି ଦ୍ୱାରା ଚୟନ କରାଯାଏ। ନରୱେରେ ଗୋଟିଏ ଗାଁ ରହିଛି, ଯାହାର ନାମ ହେଉଛି ହେଲ୍ ବା ନର୍କ। ଏହି ଗାଁରେ ପାଖାପାଖି 1600 ଲୋକ ବାସ କରନ୍ତି। ପୃଥିବୀର ଦୀର୍ଘତମ ରୋଡ୍ ଟନେଲ ଲରେଡଲ୍ ନରୱେରେ ରହିଛି, ଯାହାର ଲମ୍ବ 24.5 କିଲୋମିଟର। 1985ରେ ଷ୍ଟେଇନ୍ ଆର୍ଭିଡ୍ ହସ୍ପି ନାମକ ଜଣେ 24 ବର୍ଷୀୟ ଯୁବକ ନରୱେର ଗୋଟିଏ ବିମାନକୁ ବନ୍ଧୁକ ମୁନରେ ଅପହରଣ କରିନେଇଥିଲା। ବିମାନରେ କ୍ରିଉ ମେମ୍ବର ସମେତ ମୋଟ 121 ଜଣ ଯାତ୍ରୀ ଥିଲେ। ଯୁବକଟି ବିୟର ପିଇବା ପାଇଁ ଏହିଭଳି କାରନାମା ଘଟାଇଥିଲା। ପୁଲିସ ସେଠାରେ ପହଞ୍ଚି ବିୟର ଦେବା ପାଇଁ ଉକ୍ତ ଯୁବକକୁ ରାଜି କରାଇବା ପରେ ସେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଛାଡ଼ି ଦେଇଥିଲା। ମଦ ପିଇ ଡ୍ରାଇଭିଂ କଲେ ନରୱେରେ 2 ବର୍ଷ ପାଇଁ ଡ୍ରାଇଭିଂ ଲାଇସେନ୍ସକୁ କ୍ୟାନସେଲ୍ କରିଦିଆଯାଏ। ଦ୍ୱିତୀୟ ଥର ପାଇଁ ଏହିଭଳି କଲେ ଆଜୀବନ ଡ୍ରାଇଭିଂ ଲାଇସେନ୍ସ କ୍ୟାନସେଲ୍ କରିଦିଆଯାଇଥାଏ। ନରୱେରେ 1979 ମସିହାଠାରୁ ଗୁରୁତର ଅପରାଧୀକୁ ଫାଶୀ ଦେବା ଉପରେ ଏଠାକାର ସରକାର ପ୍ରତିବନ୍ଧକ ଲଗାଇ ଦେଇଥିଲେ ଏବଂ ଶେଷରେ 2014ରେ ଫାଶୀକୁ ସମ୍ପୂର୍ଣ୍ଣ ଉଠାଇ ଦେବା ପାଇଁ ସାମ୍ବିଧାନିକ ମୋହର ଲାଗିଲା। ସେବେଠାରୁ ନରୱେରେ ବଡ଼ ବଡ଼ ଅପରାଧରେ ଲିପ୍ତ ଥିବା ଅପରାଧୀକୁ ସର୍ବାଧିକ 21 ବର୍ଷ ପର୍ଯ୍ୟନ୍ତ ଜେଲରେ ରହିବାକୁ ପଡ଼ିଥାଏ। ନରୱେରେ ହାଲଦେନ୍ ନାମକ ଏକ ସହରରେ ପୃଥିବୀର ସବୁଠୁ ବଡ଼ ଲକ୍ଜରିୟସ୍ ଜେଲ୍ ରହିଛି। ଏହି ଜେଲ୍ କୌଣସି ପଞ୍ଚତାରକା ହୋଟେଲଠାରୁ କମ୍ ନୁହେଁ। ଏହି ଜେଲ୍ର ପ୍ରତିଟି କୋଠରୀରେ ବ୍ୟକ୍ତିଗତ ସାୱାର ଓ ମନୋରଞ୍ଜନ ପାଇଁ ସବୁ କୋଠରୀରେ ଫ୍ଲାଟ୍ ସ୍କ୍ରିନ୍ ଟିଭି ଲଗାଯାଇଛି। ଏହି ଜେଲ୍କୁ ୱାର୍ଲଡସ୍ ମୋଷ୍ଟ ହ୍ୟୁମାନ୍ ପ୍ରିଜନ୍ ବା ବିଶ୍ୱର ପ୍ରଥମ ମାନବୀୟ ଜେଲ୍ ଭାବରେ ଜଣାଯାଏ। ଫ୍ରେଣ୍ଡସ୍, ଆପଣଙ୍କୁ କେଉଁ ରୋଚକ କଥାଟି ଭଲ ଲାଗିଲା ପ୍ଲିଜ୍ କମେଣ୍ଟସ୍ କରି ଜଣାଇବେ। ରହୁଛି, ନମସ୍କାର।